जोरंदा ପାଇଁ 112 କୋଟିର ପ୍ୟାକେଜ୍ କାହିଁକି? କ'ଣ ପାଇଁ ମାଳ ନେତା ଏବେ ଢେଙ୍କାନାଳ ମୁହାଁ? ଯୋରନ୍ଦାରେ କେତେ ବାବାଜୀ ରୁହନ୍ତି ଏବଂ ମଠର ଆକାର କେତେ? ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯେଉଁଠି ଭୋଟ ବ୍ୟାଙ୍କ ନାହିଁ ନେତା ସେଠୁ ମାଇଲ ମାଇଲ ଦୂରରେ, ପାଖ ମଧ୍ୟ ମାଡ଼ିବେନି। ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ିଥିବା ମହିମା ଗାଦିକୁ ଏବେ ମାଳ ନେତାଙ୍କ ସୁଅ ଝୁଟୁଛି। ଘନ ଘନ ନେତା ଆସୁଛନ୍ତି, ବାବାଜୀଙ୍କ ସହ ବସୁଛନ୍ତି, ମିଶୁଛନ୍ତି, ଭୋଜନ ଗ୍ରହଣ କରୁଛନ୍ତି, ଫଟୋ ମଧ୍ୟ ସେୟାର କରୁଛନ୍ତି। କିନ୍ତୁ ହଠାତ୍ 2 ବର୍ଷ ମଧ୍ୟରେ କ'ଣ ଏଭଳି ପରିବର୍ତ୍ତନ ଘଟିଲା, କେବେ ସେ ବିଷୟରେ ଜାଣିବା ପାଇଁ ଚିନ୍ତା କରିଛନ୍ତି କି? 1826 ମସିହାରେ ମହିମା ଗୋସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ଆଶ୍ରମ ଆଜି ବି ବିଶ୍ୱବାସୀଙ୍କ ମଙ୍ଗଳ ମନାସୁଛି। ଶୂନ୍ୟ ଗାଦିରେ ଭଗବାନ ଏଠାରେ ପୂଜା ପାଉଛନ୍ତି। 72 ଏକର ପରିମିତ ଜମିରେ ଏହି ଆଶ୍ରମ ଥିବାବେଳେ ଧୀରେ ଧୀରେ ଏହି ସଂସ୍କୃତିର ଅବକ୍ଷୟ ଆରମ୍ଭ ହୋଇଛି। ମାତ୍ର 300ରୁ 400 ଜଣ ମହିମା ସାଧୁ ଏଠାରେ ବସବାସ କରୁଛନ୍ତି। ଦିନେ ଓଡ଼ିଆ ଜାତିକୁ ବାଟ କଢ଼ାଇ ନେଉଥିବା ମହିମା ଧର୍ମ ଏବେ ଧୀରେ ଧୀରେ ବିଲୀନ ହେବାରେ ଲାଗିଛି। ଏହାର ରାଜନୀତିକରଣ କରାଯାଉଛି। ପରିବାର ଏବଂ ମୋହମାୟାଠୁ ବହୁ ଦୂରରେ ରହୁଥିବା ସାଧୁମାନେ ଏବେ ରାଜନୈତିକ ଗୋଟି ଚାଳନାର ଶିକାର ହେଉଛନ୍ତି। କେତେବେଳେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାବାଜୀଙ୍କ ସହ ଭୋଜନ କରୁଛନ୍ତି, ପୁଣି କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଉ ପାଦେ ଆଗେଇ ଭୋଜନ କରିବା ସହ ଜୁହାର ମଧ୍ୟ ହେଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସି 112 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଏହି ମଠ ଏବଂ ମନ୍ଦିରର ସୁରକ୍ଷା ପାଇଁ। ଗୋଟେ ପଟେ ଢେଙ୍କାନାଳରେ ମଠ ସଂସ୍କୃତିର ଉନ୍ନତି ପାଇଁ ବଡ଼ ଆକାରର ପ୍ୟାକେଜ ଘୋଷଣା କରାଯାଉଛି, ଅନ୍ୟପଟେ ପୁରୀ, ଯେଉଁଠି ଶହ ଶହ ବର୍ଷ ଧରି ମଠ ସଂସ୍କୃତି ପ୍ରଚଳିତ ହୋଇ ଆସୁଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ତା'ର ବିଲୀନ କରିଦିଆଗଲା। ସେହି ମଠଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦିଆଗଲା। ତେବେ ଏଭଳି କାହିଁକି? 2022 ମସିହାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସମୟରେ ସେ ମହିମା ଧର୍ମର ଏକ କବିତାକୁ କୋଟ୍ କରିଥିଲେ, ଯେଉଁଠୁ ବିଜେଡି ନିଜର ରଣନୀତି ଆରମ୍ଭ କରିଥିଲା। ଯଦିଓ ମହିମା ସାଧୁଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ମହିମା ଭକ୍ତ ଏବଂ ଧର୍ମାବଲମ୍ବୀଙ୍କ ସଂଖ୍ୟା ଆଜି ମଧ୍ୟ ବେଶ୍ ଅଧିକ ଏବଂ ଏହି ଭୋଟ ଗୁଡ଼ିକ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। ଏଭଳି କିଛି ଆଶଙ୍କା କରି ବିଜେଡି ଆଗକୁ ବଢ଼ିଥିଲା। ପରେ ପରେ ଭିକେ ପାଣ୍ଡିଆନ ଏହି ଆଶ୍ରମକୁ ଆସିବା ସହିତ ମନ୍ଦିରର ଉନ୍ନତି ପାଇଁ ନକ୍ସା ଆଙ୍କିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କଲେ। କେବଳ ଏତିକିରେ କଥା ସରୁନି, ଆଗକୁ ନିର୍ବାଚନ ଋତୁ ପାଖଉଛି। ଢେଙ୍କାନାଳ ରାଜନୀତି ମଧ୍ୟ ବେଶ୍ ସରଗରମ ହେଉଛି। ଏହାରି ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ବା ସମ୍ବଲପୁର ମଇଦାନକୁ ଓହ୍ଲାଇ ପାରନ୍ତି। ମହିମା ସାଧୁଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ବେଶ୍ ଭକ୍ତିଭାବ ରହିଛି ଏବଂ ଏହାର ଭରପୁର ଫାଇଦା ଉଠାଇବା ପାଇଁ ରାଜନୈତିକ ଦଳମାନେ ଗୋଟି ଚାଳନା କରୁଛନ୍ତି, ସୁଯୋଗ ଉଣ୍ଡୁଛନ୍ତି। ଅନ୍ୟ ଏକ ବିଶେଷ କାରଣ ମଧ୍ୟ ରହିଛି, କିନ୍ତୁ ତାହା ଭରସାଯୋଗ୍ୟ ନ ହୋଇପାରେ। ଆଜିକା ସମୟରେ ରାଜନେତାମାନେ ଟିକେ ଗୁଣିଗାରେଡ଼ିକୁ ଅଧିକ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ହୁଏତ ମହିମା ସାଧୁଙ୍କ ଶରଣାପନ୍ନ ହେଲେ ନିର୍ବାଚନ ବୈତରଣୀକୁ ସହଜରେ ପାର କରାଯାଇପାରିବ, ଶାସନ ଗାଦିକୁ ଅକ୍ତିଆର କରାଯାଇପାରିବ, ଏଭଳି କିଛି ଧାରଣା ମଧ୍ୟ ରହିଛି। ତେବେ କେବଳ ରାଜନୈତିକ ବୟାନବାଜି ପାଇଁ ନୁହେଁ ବା ଭୋଟ ହାତେଇବା ପାଇଁ ନୁହେଁ, ବାସ୍ତବିକ ମହିମା ଧର୍ମର ଉନ୍ନତି ଆବଶ୍ୟକ। ତମାମ ରାଜନୈତିକ ଦଳଗୁଡ଼ିକ ଏଥିପ୍ରତି ଉଦ୍ୟମ କରିବା ଆବଶ୍ୟକ। ଓଡ଼ିଶା ମାଟିରୁ ସୃଷ୍ଟି ହେଉଥିବା ମହିମା ଧର୍ମ ପୁଣି ଥରେ ବିଶ୍ୱବିଦିତ ହେଉ, ଲୋକମାନଙ୍କୁ ପୃଥିବୀରେ ବଞ୍ଚିବାର ନୂଆ ରାହା ଦେଖାଉ। ଯେଉଁ ଆଶା ନେଇ ମହିମା ଗୋସ୍ୱାମୀ ଏହାକୁ ଆରମ୍ଭ କରିଥିଲେ, ତାହାକୁ ସେହି ମାର୍ଗରେ ପରିଚାଳନା କରାଯାଉ। ବିଦାୟ ଦିଅନ୍ତୁ। ନମସ୍କାର।